उदयपुर बेलाभूमि रे मुक्त आकाश तले चलीथिला ओपन बार। खुलम खुला बेधड़क चलीथिला मद बेपार। गीतर ताले ताले नाचुथिले युवती। हेले पुलिस साजिथिला नीरव द्रष्टा। तालसारी मेराइन थाना पाखरु मात्र 500 मीटर दूर रे एभଳି चलीथिला मद निशारे उन्मत्त कांड, जहाँ स्थानीय अंचल रे युवक युवती को पथभ्रष्ट करने सहित असामाजिक कार्य करिबारे इंधन जोगाउथिला। ଏହି ଖବର ପ୍ରସାରଣ ପରେ ମାଫିଆଙ୍କ ମନରେ ଛନକା ପଶିବା ସହିତ ପୁଲିସର ନିଦ ଭାଙ୍ଗିଥିଲା। ଆଜି ଉଦୟପୁର ବେଳାଭୂମିରେ ମଦ ବେପାରୀ ଉପରେ ମେରାଇନ୍ ପୁଲିସ ଅଚାନକ ଚଢ଼ାଉ କରିଥିଲା। ପୁଲିସକୁ ଦେଖି ମଦ ବେପାରୀ ଫେରାର ହୋଇଥିଲା ବେଳେ ବେଳାଭୂମିରୁ 240 ବୋତଲର 156 ଲିଟର ବିଦେଶୀ ମଦ ଜବତ ହୋଇଥିଲା। ମଦ ଜବତ କରି ପୁଲିସ ତଦନ୍ତ ଜାରି ରଖିଛି। ତେବେ ବ୍ୟକ୍ତି ଓ ମଦ ବେଙ୍ଗଲର ଓ ବେଙ୍ଗଲ ଜାଗାରେ ବିକ୍ରି ହେଉଛି ଉଦୟପୁରରେ ନୁହେଁ, ବରଂ ବେଳାଭୂମିକୁ ଅଯଥାରେ ବଦନାମ କରାଯାଉଛି ବୋଲି ପୁଲିସ ଡିଣ୍ଡି ପିଟିଥିବା ବେଳେ ଓଡ଼ିଶା ସୀମା ଉଦୟପୁର ତାଳସାରୀ ମେରାଇନ୍ ପୁଲିସ ମଦ କେଉଁଠୁ ଜବତ କଲା ବୋଲି ଲୋକଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। आपणक प्रिय संपर्क लाइव।